ଅନୁଗୁଳ ଜିଲ୍ଲା କିଶନନଗର ବ୍ଲକ ବାଟିମୁଣ୍ଡା ଗ୍ରାମର ସିପୁନ ମୃତ୍ୟୁ ମାମଲା ଏବେ ନୂଆ ମୋଡ଼ ନେଇଛି। ସୂଚନା ମୁତାବକ ଗତ 23 ତାରିଖରେ ଠାକୁରଗଡ଼ ଥାନା ମହିଧରପୁର ପୋଖରୀରୁ ସିପୁନର ମୃତଦେହ ଉଦ୍ଧାର କରାଯାଇଥିଲା। ଠାକୁରଗଡ଼ ଥାନା ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ଗତ 28 ତାରିଖରେ ସିପୁନର ଶବ ବ୍ୟବଚ୍ଛେଦ ରିପୋର୍ଟ ପରିବାର ଲୋକେ ପାଇଥିଲେ। ସେଥିରେ ପାଣିରେ ବୁଡ଼ି ମରିଥିବାର ଉଲ୍ଲେଖ କରାଯାଇଅଛି। ହେଲେ ସିପୁନର ମାଆ ମାନିବାକୁ ନାରାଜ, କାହିଁକିନା ସିପୁନଙ୍କ ଦେହରେ କେତେକ ସ୍ଥାନରେ କ୍ଷତଚିହ୍ନ ଦେଖିବାକୁ ପାଇଥିଲେ। ଏହାକୁ ଆଧାର କରି ସିପୁନ ବାପା ମାଆ ଏବଂ ସେହି ଗ୍ରାମର ଲୋକେ ଅଭିଯୋଗ କରିଛନ୍ତି ପିଲାକୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି। ଏ ନେଇ ଅନୁଗୁଳ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ ଜଣାଇଥିଲେ। ପରେ ଆଠମଲ୍ଲିକ ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ଗତ 11 ତାରିଖରେ ଗ୍ରାମର ମହିଳାମାନେ ଘେରିଥିଲେ। ପ୍ରତିଶ୍ରୁତି ପାଇବା ପରେ ସେମାନେ ଧାରଣାରୁ ଓହରିଥିଲେ। ଘଟଣା ଅନୁଧ୍ୟାନ ପାଇଁ ଗ୍ରାମରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଥିବା ବେଳେ ସେହି ଗ୍ରାମର କେତେଜଣଙ୍କୁ ପଚାରି ବୁଝିଥିବାର ଜଣାପଡ଼ିଛି। ଆପଣ ଯାହା ବି କୁହନ୍ତୁ ନା କାହିଁକି ସିପୁନର ମା ମାନିବାକୁ ନାରାଜ, ଆସନ୍ତୁ ଜାଣିବା ସିପୁନର ମା କ'ଣ କହୁଛନ୍ତି। ଘରକୁ ଯେତେ ଧରିକି ଆସିଲେ ମୁଁ ଗଲି ତା ପାଖକୁ, ଯେତେ ଆଜ୍ଞା ତାକୁ ଦେଖିଦେଲି ତା ଦେହରେ ସବୁଆଡ଼େ ଚିହ୍ନ ବିଚ୍ଛିନ୍ନ ସବୁ ରହିଛି। ତା ଦାନ୍ତ ଭାଙ୍ଗି ଯାଇଛି, ବେକ ମୂଳେ ହିଁ ଫସା ବାଜିଛି, ଆଉ ତା ପିଠିରେ ହିଁ ଦାଗ ବସିଛି। ଯେତେ ଦାଗ ବସିଛି ଯେତେ ଦେଖିଦେଲି ମୁଁ ପୁରା ଦେଖିଲି ଯେ ମୋ ପୁଅକୁ ଏଇଟା ମାରିଦେଇଛି। ଯେତେ ମାରିଦେଇଛି ବି ମୁଁ ଯେତେ ସନ୍ଦେହ କରୁଛି ଯେ ମୋ ପୁଅର ମୁଇଁ କିଣି ତା ନିଆଁ ପାଏ ବୋଲି ମୁଇଁ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଜଣାଉଛି ଯେ ମୁଇଁ କିଣି ତା ମା ନିଆଁ ମୁଇଁ ପାଇବି ବୋଲି ନାଗିଛି ଆଜ୍ଞା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭିଜନ ଟିଭି।